କେହି ଜଣେ ଭଲ ବ୍ୟକ୍ତି କହିଛନ୍ତି, ଧୈର୍ଯ୍ୟ ରଖ, ପରିସ୍ଥିତି ବଦଳିଯିବ। ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଯଦ୍ୱାରା କି ଆମେ ତାହିଁରୁ କିଛି ଶିଖିପାରିବା। ଦେଖନ୍ତୁ, ଥରେ କ'ଣ ହେଲା ନା, ଗୋଟିଏ ଋଷି ତା ସାଙ୍ଗ ସହିତ, ଚେଲାମାନଙ୍କ ସହିତ ସେ ଯାଉଥିଲେ। କିନ୍ତୁ ବାଟରେ ହଠାତ୍ କ'ଣ ହେଲା, ଋଷିଙ୍କୁ ବହୁତ କ୍ଷୁଧା ଲାଗିଲା ବା ଶୋଷ ଲାଗିଲା। ସେ ତାଙ୍କ ଜଣେ ଶିଷ୍ୟଙ୍କୁ ଆଦେଶ ଦେଲେ, ସେ ପାଖରେ କୌଣସି ପୋଖରୀ ବା ଗାଡ଼ିଆ ଥିବ, ସେଠାକୁ ଯାଇ ପାଣି ଆଣ, ଯଦ୍ୱାରା କି ମୁଁ ପିଇବି, ଶୋଷ ମେଣ୍ଟେଇ ପାରିବି। ଏହା ଶୁଣିବା କ୍ଷଣି ତାଙ୍କର ଶିଷ୍ୟ ଜଣକ କ'ଣ କଲେ ନା, ଗୋଟିଏ ପାତ୍ର ଧରି ପାଖରେ ଥିବା ଗୋଟିଏ ପୋଖରୀକୁ ଚାଲିଗଲେ ସେଠାରୁ ପାଣି ଆଣିବା ପାଇଁ ଗୁରୁଙ୍କ ଆଦେଶ କ୍ରମେ। କିନ୍ତୁ ସେଠାରେ ଯାଇ ଦେଖିଲେ ଯେ ସେଇ ପୋଖରୀରେ ବା ଗାଡ଼ିଆରେ କେତେକ ଜାଗାରେ ମହିଳାମାନେ ଲୁଗା କାଚୁଛନ୍ତି, କେତେକ ଜାଗାରେ ପଶୁମାନେ ଗାଧୋଉଛନ୍ତି। ଏହିପରି ଭାବରେ ବିଭିନ୍ନ ଅସନା ହେଇକି ଚାରିଆଡ଼େ ପୋଖରୀଟା ଅଛି। ସେଠି ଦେଖି ସେ ଶିଷ୍ୟଟି ଭାବିଲା, ମୁଁ ଏଠାରୁ ପାଣି ନେଇ କ'ଣ ଗୁରୁଙ୍କୁ ପିଇବାକୁ ଦେବି? କିନ୍ତୁ ଏହା ଭାବି ସେ ଫେରିଗଲା। ଫେରି ଆସି ଗୁରୁଙ୍କୁ କହିଲା ଯେ ସେଠାର ପାଣି ସବୁ ଅସନା। ସେଠାର ପରିସ୍ଥିତି ସବୁ ଗୁରୁଙ୍କୁ ବର୍ଣ୍ଣନା କଲା। ଗୁରୁ ଏହା ଶୁଣି ମୁରୁକି ହସିଲେ, ତୁନି ପଡ଼ିଲେ। କିଛି ସମୟ ଗଲେ, ସେଠାରେ ତାଙ୍କେ ରେଷ୍ଟ ନେଲେ, ଆରାମ ନେଲେ କିଛି ସମୟ। କିଛି ଘଣ୍ଟା ପରେ କ'ଣ କହିଲେ ନା, ପୁଣି ସେଇ ଶିଷ୍ୟକୁ କହିଲେ, ଯାଅ, ପୁଣି ଥରେ ଯାଇ ସେଠାରୁ ପାଣି ଆଣ। କିଛି ସମୟ ପରେ ଶିଷ୍ୟ ପୁଣି ଥରେ ସେଇ ପୋଖରୀକି ବା ଗାଡ଼ିଆକୁ ଗଲା। ସେଠାକୁ ଯାଇ ଦେଖିଲା ଯେ ପାଣି ପୁରା ନିର୍ମଳ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଏବେ ତ କିଛି ଘଣ୍ଟା ତଳେ ଆସିଥିଲି, ପାଣି ଅସନା ହେଇଥିଲା ବା ଗୋଳିଆ ହେଇକି ଥିଲା, କିନ୍ତୁ ଏବେ କେମିତି ସେଟା ନିର୍ମଳ ହୋଇଗଲା? ଏହା ଭାବି ସେ ଆଚମ୍ବିତ ହେଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ନେଇଥିବା ପାତ୍ରରେ ଗୁରୁଙ୍କ ପାଇଁ ପାଣି ଆଣିଲା। ପାଣି ଆଣିବା ପରେ ସେ ଗୁରୁଙ୍କୁ ଗୋଟେ ପ୍ରଶ୍ନ କଲା, ଗୁରୁଜୀ, ଆଉ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ସେତେବେଳେ ପାଣି ଗୋଳିଆ ଥିଲା, ଅସନା ଥିଲା, କିନ୍ତୁ ବର୍ତ୍ତମାନ ପାଣି ବହୁତ ନିର୍ମଳ କେମିତି ହେଲା? ଗୁରୁ ମୁରୁକି ହସିକି କହିଲେ, ଏଇ ତ ଶିକ୍ଷା ଦେବାକୁ ମୁଁ ଚାହୁଁଥିଲି ଯେ ଯେତେବେଳେ ତୁମେ ଗଲ, ସେତେବେଳେ ସମସ୍ତେ ସେଠା ବ୍ୟବହାର କରୁଥିଲେ, ବିଭିନ୍ନ ପ୍ରକାର ଲୁଗା କାଚୁଥିଲେ, ଗାଈ ଗାଧୋଉଥିଲେ, ବଳଦ ଗାଧୋଉଥିଲେ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି। କିଛି ସମୟ ପରେ ପାଣିର ମଇଳା ଯାକ ଧୀରେ ଧୀରେ ତଳକୁ ଦବିଗଲା ବା ବସିଗଲା। ଏହାଦ୍ୱାରା ପାଣି ନିର୍ମଳ ହୋଇଗଲା। ସେହିପରି ଏହି ଗପରୁ ଆମେ ଜାଣିଲେ ଯେ ବା ଏହି କାହାଣୀରୁ ଆମେ ଜାଣିଲେ ଯେ ଯେତେବେଳେ ମନ ଚଳଚଞ୍ଚଳ ଥିବ ବା ବ୍ୟସ୍ତତା ଭିତରେ ଥିବ, ସେତେବେଳେ କୌଣସି ଠିକ୍ ଡିସିସନ୍ ନିଆଯାଇପାରିବନି। ଯଦି ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ସ୍ଥିର ମନ, ସ୍ଥିର ଚିତ୍ତରେ, ସ୍ଥିର ଥିବା ସମୟରେ ଆପଣ ଡିସିସନ୍ ନିଅନ୍ତୁ, ଯାହାକି ଫଳଦାୟକ ବା ସଫଳ ଡିସିସନ୍ ହେଇପାରିବ। ଆଶା କରୁଛି ଭିଡ଼ିଓରୁ ଆପଣ କିଛିଟା ଶିଖିଥିବେ। ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି।